ଗହଳି ତ ପ୍ରବଳ, ଦେଖିବା କେତେ ସମୟ ୱେଟ୍ କରିବାକୁ ପଡ଼ୁଛି। ମାତ୍ର 25 ଟଙ୍କାରେ ଆଜି ଖାଇବା ଛୋଲେ ଭଟୁରେ, ଆଉ ତା ସାଙ୍ଗକୁ ଆଚାରି ପିଆଜ। ଭଲ ଲାଗୁଛି। ଏଇଟା ତାଙ୍କର ଗୋଟେ ସାଲାଡ଼ଟା ଅଛି, ଦେଖିବା ସାଲାଡ଼ ବି କେମିତି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ଆଜି ଆମେ ଆସିଯାଇଛୁ ଶୈଳେଶ ବିହାରରେ ଥିବା ଗୋଟେ ଛୋଟ ଛୋଲେ ବଟୁରେ ଷ୍ଟଲ୍କୁ। ତ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓରେ ନ୍ୟୁ ହୋଇଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଠି ଭାଇ ଏତେ ବିଜି ଥିଲେ ଯେ ଆମେ ତାଙ୍କ ସହ କଥା ହେଇ ବି ପାରିଲୁ ନାହିଁ। ତ ଏଠି ତାଙ୍କର ଓପନିଂ ଟାଇମ୍ ହେଉଛି 4:00 ସେ 10:00 ପର୍ଯ୍ୟନ୍ତ ଖୋଲୁଛନ୍ତି, ଆଉ ସେ ପର୍ ପ୍ଲେଟ୍ ନେଉଛନ୍ତି 25 ଟଙ୍କା। ଯଦି ହାଫ୍ ଖାଇବେ 25 ଟଙ୍କା, ଆଉ ଯଦି ଫୁଲ୍ ପ୍ଲେଟ୍ ଖାଇବେ ତାହେଲେ 50 ଟଙ୍କା। ଏଠି ବହୁତ ଭିଡ଼ ଥିଲା, ଆମକୁ ପାଖାପାଖି 20 ମିନିଟ୍ ଖଣ୍ଡେ ୱେଟ୍ କରିବାକୁ ପଡ଼ିଲା। ତ ଚାଲନ୍ତୁ ଯିବା, ଆଜି ଆମେ ଟ୍ରାଏ କରିବା ଛୋଲେ ଭଟୁରେ। ସନ୍ଧ୍ୟା ହେଇଗଲା ମାନେ ଏଇଠି ପ୍ରବଳ ଭିଡ଼ ହୁଏ। ସେ ପ୍ଲେଟ୍ରେ ଦିଅନ୍ତି ଛୋଲେ ଆଉ ଭଟୁରେ, ତା ସାଙ୍ଗକୁ ଛୋଟ ଛୋଟ ପିଆଜ କଟା ହେଇ ଆଚାରରେ ଗୋଳେଇକି ଦିଅନ୍ତି। ପାଖାପାଖି 20 ମିନିଟ୍ ୱେଟ୍ କରିସାରିଲା ପରେ ଆମର ପାଳି ପଡ଼ିଲା। ଆମେ ଏବେ ତାଙ୍କ ପାଖରୁ ପ୍ଲେଟ୍ ଆଣିଲୁ। ତ ଏବେ ମୋ ପାଖକୁ ଆସିଲା ହେରି ଛୋଲେ ଆଉ ଭଟୁରେ, ମୁଁ ଏବେ ଟେଷ୍ଟ କରିବି ଆଉ ଆପଣମାନଙ୍କୁ କହୁଛି ଏଇଟାର ଟେଷ୍ଟ କେମିତି ଲାଗିଲା। ୟାର ଲୋକେସନ୍ ହେଲା ଶୈଳେଶ ବିହାର ଆଉ ଜଗନ୍ନାଥ ମନ୍ଦିର ମଝିରେ ୟାଙ୍କ ଷ୍ଟଲ୍ଟା ପଡ଼ୁଛି। ଆପଣମାନେ ଯଦି ଏପଟେ କେବେ ଯିବା ଆସିବା କରୁଛନ୍ତି ତାହେଲେ ଏଠି ଛୋଲେ ଭଟୁରେ ନିହାତି ଟ୍ରାଏ କରନ୍ତୁ। ଛୋଲେର ବାସ୍ନା ବହୁତ ବଢ଼ିଆ ଆସୁଛି, ଆଉ ଭଟୁରେ ତ ଦେଖିଥିଲେ କେମିତି ସେ ହେଇଥିଲା, ଆଉ କେତେ ସଫ୍ଟ ମଧ୍ୟ ଦେଖାଯାଉଛି। ତ ଚାଲନ୍ତୁ ଏବେ ଆମେ ଟେଷ୍ଟ କରିବା, ଆଉ ୱେଟ୍ କରିବା ନାହିଁ। ତ ଏବେ ମୋ ହାତକୁ ଆସିଲା ହେରି ଛୋଲେ ବଟୁରେ, ଏବେ ମୁଁ ଟ୍ରାଏ କରୁଛି, ଦେଖିବା ଛୋଲେ ବଟୁରେ କେମିତି ଲାଗୁଛି। ଭଲ ଲାଗୁଛି। ଏଇଟା ତାଙ୍କର ଗୋଟେ ସାଲାଡ଼ଟା ଅଛି, ଦେଖିବା ସାଲାଡ଼ ବି କେମିତି ଲାଗୁଛି। ବଢ଼ିଆ ଆଜ୍ଞା। ତ ଆପଣମାନେ ବି କେବେ ଆସନ୍ତୁ, ଆଉ ଟିକେ ଛୋଲେ ବଟୁରେ ଟ୍ରାଏ କରନ୍ତୁ।